ଜୟ ଜଗନ୍ନାଥ। ଏବେ ରଥ କାର୍ଯ୍ୟ ଚକା କାମ ସରିଯାଇଛି। ଏବେ କଲର୍ ଚାଲିଛି ଚକା, ଆଉ କିଛି ଚକା ଅଛି ହାଲ ବି ହେଉଛି। ଆପଣମାନେ ଏଇ ଯେଉଁ ଜିନିଷଟି ହେଉଛି ହାଲ କୁହାଯାଏ, ସେ ଆପଣ ଦେଖାଉଛି କେମିତି ହାଲ ହୁଏ। ମାନେ ରଥର ଯେଉଁ ଚକଟି ତା ଉପରେ ଗୋଟେ ଲୁହାର ପ୍ଲେଟ୍ ଯାଏ, ଦେଖୁଥିବେ ସେଠି ପଡ଼ିଛି। ମାନେ ଆମର ଘଷି କାଠ ଏମିତି ସବୁ ଜଳା ହେଉଛି, ତାପରେ ସେ ପ୍ଲେଟ୍ଟି ପଡ଼ିକିରି ତତା ହେଉଛି, ତାପରେ ଆସି ହାଲ ଦିଆହେବ। ଆମ ଏପଟେ ପ୍ରାୟ ଏମିତି କେବେ ଚକା ହେଇନି ରଥ। ଏଇ ବର୍ଷ ନୂଆ କରି ହେଉଛି ପୁରୀ ରଥ ଭଳି ଚକା ହାଲ ଦିଆହେଉଛି। ମହାରଣାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଦିନରେ ବି କାମ କରୁଥିଲେ, ରାତିରେ ବି ଏହି କାମ ଚାଲିଛି, ଘରକୁ ଯାଇନାହାନ୍ତି, ସେମିତି କାମ ଚାଲିଛି। କାହିଁକିନା ବହୁତ ପାଖେଇ ଆସିଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଦେଖୁଥିବେ ହାଲ କେମିତି ତିଆରି ହେଉଛି, ଚକରେ ହାଲ ଦିଆହେଉଛି। ଏବେ ଜଳୁଛି ବି, ସେମିତି ବାଡ଼ିଆ ହେଉଛି, ନିଆଁ ଲିଭି ଯାଉଛି। ମୁଁ ତ ପ୍ରଥମେ ଦେଖି ବହୁତ ଡରି ଯାଇଥିଲି। ମୁଁ କହିଲି କ'ଣ ନିଆଁ ଲାଗିଲେ ଜଳିଯିବ ନା କ'ଣ? ନାଇଁ, ସେମିତି କିଛି ନାହିଁ। ହାଲ ସେମିତି ଦିଆଯାଏ। କେତେ କଷ୍ଟ ହେଉଛି, ସେମାନେ ବାଡ଼ଉଛନ୍ତି, ବହୁତ କଷ୍ଟ। ମହାପ୍ରଭୁ ସେମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତାଙ୍କ ପାଇଁ ସେ ସବୁକିଛି ଭୁଲି ଯାଇଛନ୍ତି, ଘର ଦ୍ୱାର। ଆପଣମାନଙ୍କୁ ଅନୁରୋଧ, ରଥଯାତ୍ରାକୁ ଆପଣମାନେ ଆସିବେ। ରହିଲି, ଜୟ ଜଗନ୍ନାଥ।